ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆସୁନ ଆଜି ଆମେ କୁରେଫୁଲର ଏଇ ଭିଡ଼ିଓରେ ଚାଷୀ ଭାଇମାନେ ବ୍ୟବହାର କରୁଥିବାର ଗୋଟିଏ ନୂଆ ତରିକାକେ ଦେଖମା। ବ୍ୟବସାୟିକ ଭିତ୍ତିରେ ଚାଷ ବି ଯଦି କେନ୍ସି ଚାଷୀ ଭାଇ ଯଦି କରୁଛନ୍ ବୋଇଲେ ଅନେକ ସମିଆକେ ଧାନ ଅମଲ ପରେ ସଫା କରବାର କି ଡାଲ ଜାତିଆ ହେଲା ଚନା ଗନ୍ଧ୍ରି ମୁଗ ଟିଆସି ଇ ସବୁକେ ଉଡ଼ାବାକେ ପଡ଼ିଥିସି। ଯେନ୍ଥିର୍ ଲାଗି ଚାଷୀ ଭାଇମାନେ ପଙ୍ଖା ବ୍ୟବହାର କରିଥିସନ୍ କି ମଟର ବି ବ୍ୟବହାର କରିଥିସନ୍। କିନ୍ତୁ ଅନେକଟେ ଚାଷୀ ଭାଇମାନେ ଅଛନ୍ ଯେନ୍ମାନେ ବିଭିନ୍ନ ପ୍ରକାର ଆୟ ଉପେ କରିକିରି ଗୋଟେ ନୂଆ ଷ୍ଟାଇଲ ବୋଲିକିରି ବି ଯଦି ଆମେ କହେମା ବି ହେବା କି ଗୋଟେ ନୂଆ ତରିକା ହେବା, ଇ ତରିକାଟା କାଣା ଏ ଇଥିର୍ ଲାଗି ଚାଷୀ ଭାଇମାନେ ଗୋଟେ ପର୍ଦ୍ଦାଟେ ପ୍ରସ୍ତୁତି କରିଥିସନ୍। ଯେନ୍ ପର୍ଦ୍ଦାକେ ଧରିକିରି ଚାଷୀ ଭାଇ ନିଜେ ପବନ ସବୁ ବିନା ପଇସାରେ କମ୍ ଖର୍ଚ୍ଚାରେ ନିଜେ ବୁଦ୍ଧି କରିକିରି ସବୁ ସେ କରିଥିସନ୍, ଯେମିତିକି ଧାନ ବଢ଼ିଆ ହିସାବରେ ସଫା ହେଇଥିସି। ଦେଖୁନ୍, ଇଟା ହଉଛେ ଗୋଟେ ଜରି ପାଲରେ ଗୋଟେ ଲାଠିକେ ସବୁ ଇଟା ବନ୍ଧା ହେଇଛେ ଆଜ୍ଞା। ସେଥିରେ ଗୋଟେ ମୁଡ଼ଟାକେ ଧରିଛନ୍ ଲାଠି ଆଡ଼କେ, ତାର୍ପରେ ଦୁଇ ସାଇଡ଼କେ ଦୁଇଟା ରସି କଣ ଠାନୁ ଲମେଇକିରି ରସି ମାନେ ପୁରା ବାନ୍ଧି ଦେଇଛନ୍। ଆର୍ ଗୁଟେ ସାଇଡ଼ରେ ବି ରସି ସବୁ ବନ୍ଧା ହେଇଛେ ଦୁରିଆ କରି, ନେହେଲେ ଯୁଡ଼େ ବାଡ଼ି ବି ଗଡ଼ା ହେଇଥିସି। ଦୁହି ବାଡ଼ିର ଠାନୁ ରସିକେ ବ୍ୟବହାର କରବାର୍ ଲାଗି ଇଟା ପବନର ଚାଲ ଚୋଲକେ ଦେଖିକିରି କେନ୍ ହିସାବରେ କେତେ ବ୍ୟବହାର ହେଇପାରବା ସେ ହିସାବରେ ଇଟା ପ୍ରସ୍ତୁତି କରାହେଇଥିସି। ତାର୍ପରେ ଯେତେବେଲେ ଧାନକେ ପବନର ଆଗକେ ଆଣିକିରି ଉଡ଼ା ହେଇଥିସି ବଢ଼ିଆ ହିସାବରେ ସଫା ବି ହେଇଥିସି। ଗୋଟେ ସମିଆ ଥିଲା କୁଲା ବାଁ ମାରିକିରି ଚାଷୀ ଭାଇମାନେ ଧାନକେ ସଫା କରୁଥିଲେ, ଆର୍ ପବନର ଦରକାରୀ ଲାଗି ଭିନେ ଭିନେ ଆୟ ଉପେ ମାନେ କରୁଥିଲେ। ତାର୍ପରେ ଆସିଗଲା ଯେନ୍ଟା ଆମର ବଡ଼ ହ୍ୱିଲ ଚକା ବୋଲିକିରି କହେମା ପବନ ଚକି, ତାହାକେ ବ୍ୟବହାର କଲେ। ତାର୍ପରେ ଆସଲା ମଟର ପମ୍ପ। ଇ ଯାନ୍ତ୍ରିକ ଯୁଗେ ବି ଚାଷୀ ଭାଇମାନେ ନିଜେ କମ୍ ଖର୍ଚ୍ଚାରେ ଡାଲ ଜାତିଆ ଜିନ୍ସି ବି ହଉ ସେଟାକେ ସଫା କରିପାରିବେ ଇ ପଦ୍ଧତି ନେଇକିରି। ଏଇଟା ଜଣେ ଚାଷୀ ଭାଇମାନେ ସବୁ ପ୍ରସ୍ତୁତି କରିଛନ୍ ବଢ଼ିଆ ହିସାବରେ ଶସ୍ତାରେ ଧାନ ଚଣା ମୁଗ ଗନ୍ଧ୍ରି ଗହମ ସବୁକେ ଉଡ଼େଇ ପାରବେ। ଆସୁନ୍, ଯେନ୍ ଚାଷୀ ଭାଇମାନେ ଏଇଟା ସବୁ ବ୍ୟବହାର କରୁଛନ୍ ତାହାକୁ ପଚରାମା। ଜଣେ ଚାଷୀ ଭାଇ ହଉଛନ୍ ହେମନ୍ତ ଭୋଇ ଅଡ୍ଡା ତରଭା ସୋନପୁରର। ଆଜ୍ଞା, କେତେ ଧାନ ସଫା ହଉଛେ? ଭଲ ସଫା ହଉଛେ। ଇଟା କେମନୁ? ଇଟା ଇଟା ଆଗର ବର୍ଷ ମାନକେ ବି ବ୍ୟବହାର କରିଛନ୍ କି ବର୍ଷ ଇଟା ବ୍ୟବହାର କରିଛୁ? ଆଜ୍ଞା, ଇଥିରେ ଭଲ ସଫା ହଉଛେ ଧାନ? ହଁ, ସଫା ହଉଛେ। ଆର କାଣା କାଣା ଇଥିରେ ଉଡା ଯାଇ ପାରବା? ଇତି ମୁଗ ଡାଲ ଚଣା ଗନ୍ଧରି ସବ। ଆଜ୍ଞା, ଗହମ ହେଲା କି ଟିଆସି ହେଲା ଡାଲ ଜାତୀୟ ବି ଇଥିରେ ସଫା ହେଇ ପାରବା? ସବୁ ସବୁ। ଆଜ୍ଞା, ଇ ଆୟ ଉପେଟା ଏଇଟା କେନ୍ତା କରି ବାହାର କଲେ? ଏଇଟା ଆମେ ଏଇଟା ଆପୁ ଭରିଛୁ। ହେ, ଆମେ ଆପୁ ଭରିଛୁ। ଆଜ୍ଞା, ଇଥିରେ ଖର୍ଚ୍ଚା ବର୍ଚ୍ଚା ତ ନେଇ ଲାଗବାର? ନେଇ ଲାଗବା। ହେ, ନେଇ ଲାଗବା। ବଢ଼ିଆ ହିସାବରେ ସଫା ହେଇ ପାରୁଛି? ହଁ, ସଫା ହଉଛି। ଯାହା ବି ହଉ, ଖୁବ ବଢ଼ିଆ କଥା। ଆମର ଯେତେବେଳେ ଯୁଡ଼େ ଚାଷୀ ଭାଇ ମିଶି ଯାଉଛନ୍, ଜଣେ ପବନ ଦଉଛନ୍ ଆଉ ଜଣେ ଧାନକେ ଛାଡ଼ିଲା ବେଳକେ ବଢ଼ିଆ ହିସାବରେ ଧାନ ବି ସଫା ହେଇପାରୁଛେ। ଏଇଟା ଆପଣମାନେ ଦେଖୁଥିବେ ଧାନ କେତେ ବଢ଼ିଆ ସଫା ହେଉଛେ, ପବନ ବି ବଢ଼ିଆ ହିସାବରେ ଆସୁଛେ। ଇ ହିସାବରେ ଯେନ୍ ଚାଷୀ ଭାଇମାନେ ଏଇ ଭିଡ଼ିଓକେ ଦେଖୁଛନ୍, ସେମାନେ ବି ଯଦି ଡାଲ ଜାତିଆ ହେଲା କି ଧାନର ହେଲା କି ଅନ୍ୟ ଯେନ୍ସି ବି ଚାଷରେ ପବନର ଦରକାରୀ ପଡ଼ୁଛେ ଉଡ଼ାବାର ଲାଗି, ଇ ତରିକାକେ ବ୍ୟବହାର କରିକିରି ବିନା ପଇସାରେ କମ୍ ଖର୍ଚ୍ଚାରେ ଧାନ ସବୁ ସଫା କରିପାରିବେ ସେଟାକେ ଧ୍ୟାନ ରଖବାର କଥା। ଯଦି ଏଇ ଭିଡ଼ିଓକେ ଦେଖୁଛନ୍, ଏଇଟାକେ ନିଶ୍ଚିତ ଭାବେ ସେୟାର କରବେ, ସବସ୍କ୍ରାଇବ କରବେ। ଆମେ କୁରେଫୁଲ ଟିଭିରେ ଚାଷୀ ଭାଇମାନଙ୍କର ଭିନେ ଭିନେ କଥାମାନେ ସମୟ ଜାଣିକରି ଅପଡେଟ୍ କରୁଛୁଁ। ଏଇଟା ମାନେ ଖୁବଟେ କଥା ଇତୁ ଜାଣିପାରବେ, ଏଇଟା ଆମର ଆଶା ରହିଛେ। ଆଗକେ ବି ଏନ୍ତା ନୂଆ ଭିଡ଼ିଓ ଅପଡେଟ୍ ରହିବା। ନମସ୍କାର।